ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଫୋକସ୍ ପଏଣ୍ଟରେ ଥିବା ବର୍ଗଙ୍କୁ ଗୁରୁତ୍ୱ ଦିଆଯିବ ଓଡ଼ିଶାରେ ସରକାର ଗଠନ କରି ମୋଦି ଗ୍ୟାରେଣ୍ଟିକୁ ଶତ ପ୍ରତିଶତ ପ୍ରଣୟନ କରାଯିବ ଯେଉଁ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚୁନାହିଁ ଓଡ଼ିଶାରେ ବାଟମାରଣା ହେଉଛି ଦୁର୍ନୀତି ହେଉଛି ସେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବ ବିଜେପି ଓଡ଼ିଶାର ସଂକଳ୍ପ ପତ୍ର ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ପରାମର୍ଶଗୁଡ଼ିକୁ ଅନୁଧ୍ୟାନ କରାଯାଉଛି ଖୁବ୍ ଶୀଘ୍ର ତାହା ପ୍ରକାଶ କରାଯିବ ବୋଲି କହିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଯେଉଁ ଯେଉଁ ବର୍ଗର କଥା ଆଜି ଫୋକସ୍ ପଏଣ୍ଟରେ ଅଛି ତାକୁ କିଭଳି ଶତ ପ୍ରତିଶତ ମୋଦି ଗ୍ୟାରେଣ୍ଟିକୁ ଆମେ ସରକାର କରିବୁ ଏବଂ ତାକୁ ଏକ୍ଜିକ୍ୟୁସନ୍ କରିବୁ ତାକୁ ଧରା ତଳକୁ ନେଇକି ଯେଉଁ ଲୋକଙ୍କ ପାଇଁ ହେଇଛି ତାଙ୍କୁ ଏଠି ପହଞ୍ଚୁନାହିଁ ବାଟ ମାରଣା ହେଉଛି ଭ୍ରଷ୍ଟାଚାର ହେଉଛି ଗରିବ କଲ୍ୟାଣ ଯୋଜନାରେ ତାକୁ ଆମେ ଶତପ୍ରତିଶତ ଦୂର କରିବୁ ଏବଂ ସେ ସମାଜକୁ ସେ ଗରିବୀକୁ ଓଡ଼ିଶାର ଯେଉଁ ଲଜ୍ଜା ଅଛି ଏଠି ସେ ଲଜ୍ଜାକୁ ଆମେ ଏ ସଂକଳ୍ପ ପତ୍ର ମାଧ୍ୟମରେ ଓଡ଼ିଶାର ସଂକଳ୍ପପତ୍ର ପ୍ରକାଶ ପାଇଲେ ଯେଉଁ ସଜେସନ୍ସ ଆମେ ଆସିଛି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଓଡ଼ିଶାର ଶହେ ଷଡ଼ଚାଳିଶ ନିର୍ବାଚନ ମଣ୍ଡଳୀରୁ ଆମର ଯେଉଁ ସବୁ